ଏ ଯେତେ ଏ ଘଟଣା ହେଲା ଦିନଠୁ ମୁଁ କହିଦେଇ ପାରିବି ଏପର୍ଯ୍ୟନ୍ତ ମୋତେ ବି ଯାହା ଗିରଫ ହୁଅନ୍ତୁନି କାହିଁ ଗୋଟିଏ କଥା ବହୁତ ସ୍ପଷ୍ଟ ଏ ଘଟଣାରେ ଇଏ ଗୋଟିଏ ରାଜନୈତିକ ହିଂସାକାଣ୍ଡ ଏବଂ ଏମାନଙ୍କ ଭିତରେ ରାଜନୀତି ଶତ୍ରୁତା ବହୁଦିନ ହେଲା ଚାଲିଛି ପରସ୍ପର ବିରୁଦ୍ଧରେ ଏଥିରେ ତିନିଟା କଥା ପ୍ରମାଣିତ ହେଉଛି ଗୋଟିଏ କଥା ହେଉଛି ପ୍ରଥମ ଏଠାରେ ହେଉଛି ପୋଲିସ ରାଜ୍ୟରେ ଗୋଟିଏ ନିରପେକ୍ଷ ଭାବରେ କୌଣସି ଜିନିଷର ତଦନ୍ତ ବା ଆଇନ ଶୃଙ୍ଖଳା ରକ୍ଷା କରୁନାହିଁ ସିଏ ସରକାରୀ କଳ ଦ୍ୱାରା ସରକାରୀ ନେତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହୋଇ କାର୍ଯ୍ୟ କରୁଛି ଏହାର ଗୋଟେ ନମୁନା ବିକାଶଜନକ ଘଟଣା ଦେଖନ୍ତୁ ପୂର୍ବ ଘଟଣାରେ ଦେଖନ୍ତୁ ହେବା ଦୃଷ୍ରୁ ଏଇ ଯେଉଁ ରାଜନୈତିକ ବିବାଦଟା ଏଇଟା ହିଂସାର ରୂପ ନେଉଛି ଏ ରାଜନୈତିକ ବିବାଦଟାକୁ ହିଂସାକୁ କମେଇବା ପାଇଁ ପୋଲିସ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରୁନାହିଁ ଅନେକ ଜାଗାରେ ରହୁଛି ଏଠି ବିଶେଷ ବାହାରି ହେଇଛି কারণ যুখ্য রাজনৈতিক ব্যক্তি সে রাজ্যের মন্ত্রী প্রভাবশাড়ী মন্ত্রী আগর মন্ত্রী লেবে মন্ত্রী অনেক তেমন তাঁকর নিশ্চিত ভাবে প্রশাসন বহু জায়গায় অনেক আপনার বহু জায়গার দেখবে পুলিশটা সরকারি দল সরকারি দলর নেতা ইঙ্গিত অনেক জায়গায় কাম করছে সেই সাহসে অনেক তদন্ত ঠিকভাবে ভাবে হয়ে পড়ি আইন শৃঙ্খলা রক্ষা করার কষ্ট হচ্ছে এবং এই বিবাদ। ଶେଷରେ ରାଜନୈତିକ ହିଂସାରେ ପରିଣତ ହେଉଛି ମହାଙ୍ଗା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମହାଙ୍ଗା ଘଟଣାରେ ଯଦି ଯେଉଁଦିନ ମୁଁ ପ୍ରଥମରୁ କହିଛି ଯେଉଁଦିନ ଏଇ ଘଟଣା ଘଟିଲା ଘଟିଲା ପରେ ପରେ ଯେଉଁ କଥା ହେଲା ଏବଂ ମନ୍ତ୍ରୀଙ୍କ ନାଁ ମଧ୍ୟ ଆସିଲା ଏବଂ ସମୁଦାୟ ଘଟଣା ସ୍ୱାମୀ ଜାଣନ୍ତି ସେଦିନ ଯଦି ମନ୍ତ୍ରୀ ଇସ୍ତଫା ଦେଇ ଦେଇଥାନ୍ତେ ଏବେ ବି ମୁଁ ମୁଁ କହୁଛି ମୁଖ୍ୟମନ୍ତ୍ରୀ ତାଙ୍କୁ କହିକି ମନ୍ତ୍ରୀ ଇସ୍ତଫା ଦେଇଥାନ୍ତେ ଏବଂ ପୋଲିସ କି କୁହାଯାଆନ୍ତା ଯେ ସବୁ ଜିନିଷ ତୁମେ ନିରପେକ୍ଷ ଭାବରେ ତଦନ୍ତ କର ଏପରିକି ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ନା ନାହିଁ କ୍ରିମିନାଲ୍ କନସ୍ପିରେ ତାଙ୍କର ହାତ ଅଛି ନା ନାହିଁ ଏସବୁ ଦିଗକୁ ପୋଲିସ ତଦନ୍ତ କରୁ ଏଭଳି ଗୋଟେ ସଙ୍କେତ ଯଦି କିଏ ଦେଇପାରିଥାନ୍ତେ ନା ମୁଖ୍ୟମନ୍ତ୍ରୀ ଦେଇପାରିଥାନ୍ତେ ମୁଖ୍ୟମନ୍ତ୍ରୀ ଏଭଳି ସଙ୍କେତ ଦେଲେ ନାହିଁ